फुलवाणी गस्तर जाइले से मांड्यापंका गाँ को भी गलु बहुत समय गाँव रु गाँ चित्र गाँव दृश्य गाँ लोक जहाँ बृत्ति समस्त मीडिया आगे से बृत्ति दे आगे करूनी घटनाटी प्रकृत दुर्भाग्यजनक सांग लज्जाजनक क्या बहुत दिन पर फेरला जो आंबटा कुआ घटना 2001 मसीह काशीपुर मुझे जाइल 8-10 दिन रही आउ थ भी होता 14 मसीह से गांट गोटे बड़ गां कि गांव में पुरुष लोक मैंने कहीं ना प्राय हाराहारी ग्रामवासी कहवा कथा हूँ महिला मैंने अच्छा सब 300 लोक प्राय जा केरल गोवा विभिन्न राज्य को दादन खटापे जमीबाड़ी प्राय कार ना कहले चले जमीबाड़ी खूब कम से जो घटनाटी घटला जो दुज मरीगले रुनु माझी एवं रमिता माझी कम बयस 28-30 वर्ष भर बयस प्रश्न होती अनुसंधान राज्य सरकार कर रिपोर्ट आसला जमा पड़े तीन मस धरिकी रेशन आदो मिलून था नवेम्बर 2 तारीख ना 3 तारीख जहाँ गांव वाला कह कथा चाउल दे चाउल तीन मस बंद चाउल तो मसे प्रत्येक मस दवाप प्रधानमंत्री निजे घोषणा कले तीन मस कहीं लगे चाउल बांटे तीन मस रम दिज प्रत्येक मस रहा मसे दिज मसे खाई चल 5 केजीटा अधिक हूँ सर्टेज हूँ से प्रश्न भिन्न प्रश्न जी आवश्यकता प्रत्येक मस रहा दरकार सरकार चाकरिया कह ना आम मसे दबुन तीन मस रस दरमा दबू सीटा कौन जुक्ति तीन मस धरी चाउल बंद हवाटा दुर्भाग्यजनक सरकार कहते आम फेक रेशन कार्ड जो सब आम इनक्वारी कर विरोधी मैंने बृत्ति रखुच्च विरोधी मैंने कौन कर विषय राजनीतिक प्रश्न को जवाब जाऊन सरकारी दल कौन कर विरोधी दल कौन कर देखिक आसली ताक कहवाई चाहे ये प्रश्नटी आदौ राजनीतिक प्रश्न नुहे किंतु कहगला किसी दायित्ववान व्यक्ति मैंने बृत्ति दे आंबटा कुआटा पारंपरिक खाद्य यहाँ पारंपरिक खाद्य नुहे परंपरा सब जाति अच्छी सब धर्म अच्छी ईद पालन कर मुसलमान मैंने फल खाइबे आम घरे गुरुवार ओसा कर गाँ गाँव आम आम जाऊ कर खाऊ पारंपरिक खाद्य खाया बाध्य समस्त रज हम पिठा गोटे कर खाइबे परंपरा अच्छे समस्त आदिवासी मानक परंपरा नुहे आंबटा कुआ खाइबे बोल अभाव पेट्रोपिक क्षुदा जो तो अधिक हुए से तो आंबटा कुआ खाते संग्रह कर रखी मत भी सब देखे आम आंबटा कुआ रखुच आंबटा कुआ खाइबाटा किसी नुआ कथा नुहे कि खाइबार मृत्युवरण करवा हूँ सब भयंकर कथ आंबटा कुआ खाती से बड़े जितेबले भोकर ज्वाटा अधिक हो जाए तीन मस धरी खाई ना चाउल पाईना मुठ आसला देख ली मुवल से गाँव को जाए दुईटा गाँव में चेक कली आ गोटे गाँ मणिपदर बोली जाइए से चेक कली मुझे कौन ये अवस्था तुम चाउल पाइ सब गाँव लोक समस्त ना चाउल पाइन ये चाउल दिगलानी कह मोटे दिहबार कहले ना डेरी हम 15 दिन फुलवाणी पाख खुम निकट नुआ गाँ ब्लक तीन टा गाँव सब से अवस्था प्रत्येक मस कहीं चाउल तुम दबन जार जहाँ आवश्यकता
ସେ ଆଦିବାସୀ ହୁଅନ୍ତୁ ସାଧାରଣ ଲୋକ ହୁଅନ୍ତୁ ଜିଅନ୍ତୁ ଯାହା ସରକାରୀ ନିୟମ ଅଛି ତାକୁ ପାଳନ କରିବ ସେଟା ଗୋଟେ କାରଣ ଦ୍ୱିତୀୟ କାରଣ ହେଉଛି ସ୍ୱଚ୍ଛ ପିଇବା ପାଣି ନାହିଁ ସେଠି ପାହାଡ଼ରୁ ଯେଉଁ ପାଣିଟା ଝରୁଛି ସେଇ ପାଣିଟାକୁ ସେମାନେ ଷ୍ଟୋର୍ କରୁଛନ୍ତି ମାନେ ସରକାର କରିଛନ୍ତି ଗୋଟେ ବସୁଧା ଯୋଜନା ଭଳିଆ ଯେଉଁ ଟ୍ୟାଙ୍କ ରଖିଛନ୍ତି ସେ ଟ୍ୟାଙ୍କରେ ଷ୍ଟୋର୍ କରି ରଖୁଛନ୍ତି ସେଇ ପାଣି ଆସୁଛି ଗାଁକୁ ପିଉଛନ୍ତି ସେଟା ପାହାଡ଼ରୁ ଝରୁଥିବା ପାଣି ତାହେଲେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ହୋଇନାହିଁ ଏପଟେ ତା ବି ଏକ କାରଣ ହୋଇପାରେ ପାନୀୟ ଜଳ ଏବଂ ଖାଦ୍ୟ ଦୁଇଟା କାରଣ ନିଶ୍ଚିତ ଭାବରେ କଥା ଯେଉଁମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି ଅନୁସନ୍ଧାନ କରୁଛନ୍ତି ସେମାନଙ୍କ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯେ ପ୍ରକୃତ ସତ୍ୟତା କ'ଣ ଅଛି ତାଙ୍କର ରେସନ କାର୍ଡଟା ଆଣିବା ପାଇଁ ସେମାନେ ଏହାକୁ 10 କିଲୋମିଟର ଚାଲିକି ଯିବା ପାଇଁ ପଡ଼େ 8ରୁ 10 କିଲୋମିଟର ବ୍ରାହ୍ମଣୀ ଗାଁକୁ ମୁଁ ସେଠୁ ଫେରିଲା ପରେ ଜିଲ୍ଲା ପ୍ରଶାସନ ସାଙ୍ଗରେ ମଧ୍ୟ ଆଲୋଚନା କରିବି ତାଙ୍କୁ କହିଲି ତାଙ୍କୁ ସେଇ ଗାଁରେ ଦେବାର ବନ୍ଦୋବସ୍ତ କର ରାଜ୍ୟ ସରକାରଙ୍କର ଦାୟିତ୍ୱ ମଧ୍ୟ ଯେ ଗାଁରେ କେମିତି ଡିଷ୍ଟ୍ରିବ୍ୟୁସନ୍ ହେବ ଲୋକ ଗରିବ ଲୋକଟା ଚାଲିକିରି 2 କିଲୋମିଟର 3 କିଲୋମିଟର ଚାଉଳ ପାଇଁ ଚାଲିକି ଯାଇପାରିବନି ସେ ଗାଁରେ ବ୍ୟବସ୍ଥା ହେବା ଦରକାର ପାନୀୟ ଜଳର ମଧ୍ୟ ସ୍ୱଚ୍ଛ ପାନୀୟ ଜଳ କେମିତି ପାଇପାରିବେ ତାର ବନ୍ଦୋବସ୍ତ ହେବା ଦରକାର ରୋଗରେ ପଡୁଛନ୍ତି ସେଠି ଡାକ୍ତରଖାନା ଯେଉଁଠି ଅଛି ସେଠି ଅଛି ବ୍ରାହ୍ମଣୀ ଗାଁରେ ଅଛି କୌଣସି ଡାକ୍ତରଖାନା ପ୍ରାୟ ଷ୍ଟାଫ୍ କେହି ନାହାନ୍ତି ଏବେ ଜଣଙ୍କୁ ଏଇ ଯେଉଁ ଘଟଣା ଘଟିଲା ପରେ ଜଣଙ୍କୁ ଡାକ୍ତରଙ୍କୁ ପୋଷ୍ଟିଂ କରିଛି ସେଠି ମେଡିକାଲ କ୍ୟାମ୍ପ ମୋ ମତରେ କରାଯିବା ଦରକାର ଯେତେ ପାହାଡ଼ ପାହାଡ଼ ତଳି ଅଞ୍ଚଳ ଗାଁ ଅଛି ସେଠି 2-3ଟା ଜାଗାରେ ମେଡିକାଲ କ୍ୟାମ୍ପ ହେବା ଦରକାର କାରଣ ଏହି ସମୟଟାରେ ସେମାନେ ରୋଗରେ ପଡ଼ିବା ପାଇଁ ବାଧ୍ୟ ହେବେ ଜମି ଯେହେତୁ ନାହିଁ ଗୋଟାଏ ଗାଁରୁ ଯଦି 300 ଲୋକ ଯାଇଛନ୍ତି ଆହୁରି ବହୁତ ମାନେ ସେ ବ୍ଲକରୁ ଦାରିଙ୍ଗିବାଡ଼ି ବ୍ଲକରୁ ପ୍ରାୟ ବହୁତ ଲୋକ ଯାଇଥିବେ ସରକାର କହୁଛି ନା ଦାଦନ ରୋକିବା ପାଇଁ ଚେଷ୍ଟା କରି ରୋକିବା ପାଇଁ ଚେଷ୍ଟା କରିବା ଉଚିତ କିନ୍ତୁ ତା ସତ୍ୟ ବି ତ ଯାଉଛନ୍ତି ଯେହେତୁ କାମ ମିଳୁନି ଏଠି ମୋଟାମୋଟି ଭାବରେ ଅବସ୍ଥା ହେଉଛି ସେଠି ଭୟଙ୍କର ଅବସ୍ଥା ଜଣେ ଆଖିରେ ଦେଖିଲେ ଜାଣିପାରିବ ସରକାରୀ ଉଚ୍ଚପଦସ୍ଥ ଅଫିସରମାନେ କେହି ପ୍ରାୟ ଯାଇନାହାନ୍ତି କଲେଜରେ କଲେକ୍ଟର ଯାଇଛନ୍ତି ଆରଡିସି ତାଙ୍କର ଏନକ୍ୱାରି କରିବା ପାଇଁ ଯାଉଛି ଆରଡିସିଙ୍କୁ ତ ଅନ୍ୟ ଦାୟିତ୍ୱ ଦିଆହେଇନି କେବଳ ଏନକ୍ୱାରି କରିବେ ଏଠି ସବୁ ବହୁତ ଅଫିସର ମନ୍ତ୍ରୀମାନଙ୍କର ବିବୃତ୍ତି ଦେଖୁଛି ସେ ଗାଁକୁ ଯାଇକରି ତାଙ୍କ ସମସ୍ୟା ସମାଧାନଙ୍କର ବିବୃତ୍ତି ଦେଲେ ତାଙ୍କର ଲାଭ କିଛି ହେବନି ବିବୃତ୍ତି ଏଠି ଦେବା ପାଇଁ କିଏ ମନା କରୁନି ସମସ୍ତଙ୍କ ବିବୃତ୍ତି ଦେବାର ଅଧିକାର ଅଛି ମୋର ଅଛି ତାଙ୍କର ଅଛି ସମସ୍ତଙ୍କର ଅଛି ତେଣୁ ସେ ଗାଁକୁ ଗଲନି କାହିଁକି ସରକାର ଚାହିଁଲେ 3 ଘଣ୍ଟା ଭିତରେ ସେ ଅଞ୍ଚଳକୁ ଯାଇକରି ଫେରି ଆସିପାରିବେ ମାତ୍ର 3 ଘଣ୍ଟା ଘଣ୍ଟେ ଘଣ୍ଟେ ହେଲିକପ୍ଟର ସମୟ ସେଠି ଘଣ୍ଟା ଗାଁରେ ରହିବେ ତାଙ୍କ ସମସ୍ୟା ସମାଧାନ କରିବେ ପିଇବା ପାଣି କେମିତି ହେବ ରେସନ କାର୍ଡ କେମିତି ପାଇବେ ସେଠି ଡାକ୍ତରଖାନାର ବ୍ୟବସ୍ଥା କ'ଣ ଏସବୁ ବନ୍ଦୋବସ୍ତ ହୋଇପାରନ୍ତା ବନ୍ଦୋବସ୍ତ ଗୁଡ଼ିକ ହୋଇପାରିଲା ନାହିଁ ଫଳରେ ଏମିତିଆ ଏକ ଭୟଙ୍କର ଅବସ୍ଥା ହେଲା ଯାହାକି ଓଡ଼ିଶାରେ ଛୋଟିଆ ଘଟଣାଟା ସାରା ଭାରତବର୍ଷରେ ପ୍ରଚାରିତ ହେଲା ସେଥିପାଇଁ ଏହା ଲଜ୍ଜାଜନକ ମନ୍ତ୍ରୀଙ୍କ ବିବୃତ୍ତିଙ୍କର ଶୁଣୁଥିଲି କିନ୍ତୁ ସରକାର ଗୋଟିଏ ଜିନିଷ ସ୍ଥିର କରିବା ଦରକାର ମିଡ୍ ଡେ ମିଲ୍ ବଣ୍ଟା ହେଉଛି ଛୋଟ ପିଲାଗୁଡ଼ିକ ପ୍ରାୟ ସେ ଜିଲ୍ଲାରେ ଆଦିବାସୀ ପିଲା ବେଶୀ 95% ହେଲେ ଆଦିବାସୀ ପିଲା ମିଡ୍ ଡେ ମିଲ୍ ଚାଉଳ ମଧ୍ୟ 4 ମାସରେ ଆଣି ଦିଆଯାଏ ମୁଁ ସେଦିନ ଫେରି ଆସିଲା ପରେ କାଲି ଶୁଣିଲି ଯେ କାଲିଠୁ ଆରମ୍ଭ କରିଛନ୍ତି ଏକଥା ବୋଧେ ବାହାରେ କେହି ମାନେ ଜାଣିନାହାନ୍ତି କି ଯେ ମିଡ୍ ଡେ ମିଲ୍ ଚାଉଳ 4 ମାସରେ ଆଣି ସେଠି ଯାଇଛନ୍ତି ଯେଉଁ ଶିକ୍ଷକମାନେ ଧାର ଉଧାର କରିକି ଦୋକାନରୁ ଆଣି ଦେଇଛନ୍ତି ତାଙ୍କୁ କହିଛି ତମେ ଦିଅ ସବୁ ଧାର ଉଧାର କରି ଦିଅ ଆଉ ଯିଏ ନ ଦେବ ତାକୁ ଆମେ ସସ୍ପେଣ୍ଡ କରୁ ତେଣୁ ଶିକ୍ଷକମାନେ ବାଧ୍ୟ ହୋଇକରି ଧାର କରିକି ଆଣିକରି ମିଡ୍ ଡେ ମିଲ୍ ଚାଉଳ ଦେଉଛନ୍ତି
ତେଣୁ କୋଉଠି ନା କୋଉଠି ତ୍ରୁଟି ରହିଯାଉଛି ଜିନିଷ ପହଞ୍ଚେଇବା ଜିନିଷ ଠିକ୍ ସମୟରେ ପହଞ୍ଚୁ ନାହିଁ ସରକାରଙ୍କର କ'ଣ ଅବସ୍ଥା ସରକାର କହିପାରିବେ ଖାଲି ରେସନ କାର୍ଡ ନୁହେଁ ମିଡ୍ ଡେ ମିଲ୍ ଚାଉଳ ମଧ୍ୟ ସେଇ ଅବସ୍ଥା ହେଇଛି ଚାଉଳ ଯୋଗାଣ କାହିଁକି ହେଇପାରୁନି ସେ ସମ୍ପର୍କରେ ସରକାର ତାଙ୍କ ଉତ୍ତର ରଖିବେ ମଧ୍ୟାହ୍ନ ଭୋଜନ ହଉ ରେସନ କାର୍ଡ ହଉ ଯେକୌଣସି କଥାରେ ସେ ସମ୍ପର୍କରେ ସ୍ପଷ୍ଟ ଉତ୍ତର ରଖିବା ଦରକାର କୋଉଠି ଗୋଟାଏ କିଛି ଡେଫିସିଏନ୍ସି ହେଉଛି କିଛି ଗ୍ୟାପ୍ ରହୁଛି ଯେଉଁଥିପାଇଁ ଜିନିଷ ଲୋକଙ୍କ ପାଖରେ ପହଞ୍ଚି ପାରୁନି ସେ ଦିଗରେ ତୁରନ୍ତ ଦୃଷ୍ଟି ଦିଆଯିବା ଦରକାର ମୁଁ ସେଠି ଦେଖିକିରି ଆସିଲି ଯେଉଁ ରୁଣ ମାଝି ମରିଗଲା ତା'ର ଛୋଟ ଛଅ ମାସର ଝିଅଟେ ସେ ଗୋଟେ ବଡ଼ ଦୁଃଖଦାୟକ ଘଟଣା ଗାଁବାଲାଙ୍କର ସମସ୍ତଙ୍କ ଯୁକ୍ତି ସେ କେମିତି ବଞ୍ଚିବ ମୁଁ ପଚାରିଲି ତାଙ୍କ ଗାଁବାଲାଙ୍କ ସମସ୍ତଙ୍କୁ କହିଲି ବୋଲି ତମେ ତାକୁ ଏ ଯେଉଁ ହେଲ୍ଥ କେୟାର ହୋମ୍ରେ ଛାଡ଼ିଦିଅ ଚାଇଲ୍ଡ ହେଲ୍ଥ କେୟାର ହୋମ୍ ଅଛି କଲେକ୍ଟରଙ୍କୁ ମଧ୍ୟ କହିଲି ଗାଁବାଲା ବି ରାଜି ହଁ ସେ ପିଲାଟିକୁ ନେଇଯାଆନ୍ତୁ ନହେଲେ ଆମେ ତାକୁ ଚଳେଇ ପାରିବୁନି ଗାଁରେ ପ୍ରାୟ ସମସ୍ତେ ମହିଳାମାନେ ଥିଲେ ପୁରୁଷ 15-20 ଜଣ କିଏ ଥିବେ ଆଉ ପ୍ରାୟ ପୁରୁଷ କିଏ ନାହାନ୍ତି ସମସ୍ତେ ସମସ୍ତେ ପେଟ ପୋଷିବା ପାଇଁ ରୋଜଗାର ମେଣ୍ଟେଇବା ପାଇଁ ରୋଜଗାର କରିବା ପାଇଁ ଯାଇଛନ୍ତି ବାହାର ରାଜ୍ୟ ପିଇବା ପାଣିର ବ୍ୟବସ୍ଥାଟା ତାକୁ କେମିତି ଫିଲ୍ଟର କରାଯାଇପାରିବ ପାହାଡ଼ ପାଣି ନୁହେଁ ପମ୍ପିଂ କରିକିରି ଗାଁଗୁଡ଼ିକୁ ୱାଟର ସପ୍ଲାଇ ହୋଇପାରିବ ସେ ଦିଗରେ ଧ୍ୟାନ ଦିଆଯିବା ଦରକାର ସେଟା ନିତାନ୍ତ ଆବଶ୍ୟକତା ଦୂଷିତ ପାଣି ପିଇବା ମଧ୍ୟ ଏକ ବଡ଼ କାରଣ ହେଲ୍ଥ ଫାସିଲିଟି ସହଜ ନାହିଁ ମୁଁ କହିଲି ହେବ ଇଏ ହେଉଛି ସେଠିକାର ମୋଟାମୋଟି ଚିତ୍ର ସେଠି ଏ ଘଟଣା ଘଟିଗଲା ପରେ ସରକାରଙ୍କର ଦାୟିତ୍ୱ ଥିଲା ଗୋଟେ ରିଲିଫ କ୍ୟାମ୍ପ କରିପାରିଥାନ୍ତି ଯେଉଁ ଦୁଇ ଜଣ ମରିଗଲେ ତାଙ୍କୁ ସରକାରୀ ସାହାଯ୍ୟ ବି ଦେଇପାରିଥାନ୍ତି ଅନ୍ୟାନ୍ୟ କେସ୍ରେ ମରିଯାଉଛନ୍ତି ଦୁର୍ଘଟଣାଗ୍ରସ୍ତ ଯେଉଁମାନେ ହେଉଛନ୍ତି କେଉଁଠି ଆକ୍ସିଡେଣ୍ଟ ହେଉଛି ସମସ୍ତଙ୍କୁ ସାହାଯ୍ୟ ଦେଉଛନ୍ତି ପ୍ରୋଭିଜନ ଅଛି ରିଲିଫ ଫଣ୍ଡରୁ ଦିଆଯାଇପାରିବ ସରକାରଙ୍କର ବିଭିନ୍ନ ଫଣ୍ଡ ଅଛି ସେ ଦୁଇ ଜଣଙ୍କୁ ସାହାଯ୍ୟ ଦେବାର ଯେଉଁମାନେ ମରିଗଲେ ତାଙ୍କୁ ସାହାଯ୍ୟ ଦିଆଯିବାର ଆବଶ୍ୟକତା ଥିଲା ତାକୁ ସରକାର ଦେଲେନି ଏପର୍ଯ୍ୟନ୍ତ ତାକୁ ଦିଆଯିବା ଦରକାର ତାଙ୍କୁ କିଛି ଦିନ ପାଇଁ ପାହାଡ଼ ତଳି ଅଞ୍ଚଳ ଯେତେ ଗାଁ ଅଛି ସେ ଗାଁର ଅବସ୍ଥାକୁ ଅନୁଧ୍ୟାନ କରିବା ପାଇଁ ଭୁବନେଶ୍ୱର ବସି ଅଫିସରମାନେ ବିବୃତ୍ତି ନ ଦେଇକରି ସେ ଅଞ୍ଚଳକୁ ଯିବା ଦରକାର ଏବଂ ଏଇ ଗାଁ ପାଖାପାଖି ଆଉ ଗୋଟେ ଦୁଇଟା ଗାଁ ଥିବ ସେ ଗାଁରେ ରିଲିଫ କ୍ୟାମ୍ପ କରାଯିବା ଦରକାର ବନ୍ୟା ବାତ୍ୟା ବେଳେ ଯେମିତି ରିଲିଫ ଦିଆଯାଉଛି ସେଥିପାଇଁ ସେଠି ରିଲିଫ ଦିଆଯିବା ଦରକାର ଇଏ ହେଉଛି ମୋଟାମୋଟି ଚିତ୍ର ମନ୍ତ୍ରୀଙ୍କୁ ମୋର ଅନୁରୋଧ ହେବ ମନ୍ତ୍ରୀ ସେ ଗାଁକୁ ଯାଇକରି ନିଜେ ଅନୁଧ୍ୟାନ କରିକି ଫେରନ୍ତୁ ତାପରେ କଥା ହେବ ଆଡିସିଙ୍କ ତଦନ୍ତ କରିବା ପାଇଁ ଦାୟିତ୍ୱ ଦିଆଯାଇଛି କୋଉ କାରଣରୁ ମଲା କେବଳ ଗୋଟିଏ ଟର୍ମସ ଅଫ୍ ରେଫରେନ୍ସ ଗୋଟିଏ ଆଉ ଆଡିସିଙ୍କ ତ ଅନ୍ୟ କିଛି ଦାୟିତ୍ୱ ଦିଆହେଇନି ବୋଧେ ଆଡିସି କ'ଣ କହିପାରିବେ ଆଡିସିଙ୍କର ପାୱାର ଅଛି ସବୁ କରିପାରିବେ ଆମ୍ବ ଟାକୁଆ ଖାଆନ୍ତି ମୁଁ କହିଲି ଆମ୍ବ ଟାକୁଆ ଖାଆନ୍ତି କିନ୍ତୁ ଏହା ଏକ ପାରମ୍ପରିକ ଖାଦ୍ୟ ନୁହେଁ ଯେଉଁଭଳି ଭାବରେ ବିବୃତ୍ତି ଦିଆହେଉଛି ସେ ବିବୃତ୍ତିଟା ଠିକ୍ ନୁହେଁ ରେସନ ଅଭାବରୁ ଆମ୍ବ ଟାକୁଆ ଖାଇଲେ ଆମ୍ବ ଟାକୁଆ ଖାଆନ୍ତି ଅନ୍ୟାନ୍ୟ ଯୋଉ ଆଉ ଗୋଟେ ଗଛ ଅଛି ତାର ଛେଲି ଆଣିକି ସେମାନେ ଖାଆନ୍ତି ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ କହିଲେ ଆମ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଭଦ୍ରଲୋକ ମୁଁ ତାଙ୍କୁ ବହୁତ ଦିନ ଜାଣିଛି ସେ କ'ଣ ଆମ୍ବ ଟାକୁଆ ଖାଇବେ ପାରମ୍ପରିକ ଖାଦ୍ୟ ହେଲେ ସମସ୍ତେ ଖାଇବା ପାଇଁ ବାଧ୍ୟ ଖାଦ୍ୟ ଅଭାବରୁ ହିଁ ଆମ୍ବ ଟାକୁଆ